ଏଇଟା ଛୁଆମାନଙ୍କ ପାଇଁ ସକାଳ ଜଳଖିଆ ୟାକୁ ବଡ଼ ମଣିଷ ବି ଖାଇପାରିବେ। କିନ୍ତୁ ମୁଁ ଜାଣିଛି ମୁଁ ଭଲ ହୁଏତ ଭିଡ଼ିଓ ବନେଇ ପାରିବି, ମୋ ପାଖରେ ସେରକମ ବଡ଼ କ୍ୟାମେରା ନାହିଁ କି ବଡ଼ ଭଲ ମୋବାଇଲ ନାହିଁ, ସେଇ ଯୋଗୁଁ ହୁଏତ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ଆଉ ମୁଁ ଗୋଟେ ଛୋଟିଆ କ୍ରିଏଟର ଯାହାର ସବସ୍କ୍ରାଇବ୍ ହିଁ ନାହିଁ, ଲାଇକ୍ ବି ନାହିଁ, ସେଇଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ କରି ଚାଲି ଯାଉଛନ୍ତି। କିନ୍ତୁ ଆପଣମାନେ ଯଦି ଟିକେ ଭଲ ପାଇବା ଦେବେ ନା, ଆପଣମାନଙ୍କ ସେଇ ଭଲ ପାଇବା ମୋର ଆଶୀର୍ବାଦ ହେଇଯିବ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଯାହା ଜାଣେ ଯେରକମ ଜାଣେ ଆଉ ମୁଁ ସେରକମ ହିଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ପଠେଇବି। ଆପଣମାନେ ଯଦି ବି ଆପଣମାନେ ବହୁତ ଭଲ ମୁଁ ଜାଣିଛି, କିନ୍ତୁ ଆପଣମାନେ ଯଦି ମୋତେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ଭଲ ପାଇବା ଦେବେ ନା, ମୁଁ ଆହୁରି କିଛି କରିପାରିବି। ଯଦି ଆପଣମାନେ ମୋତେ ଭଲ ପାଉଥିବେ ନିହାତି ଭାବରେ এই ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ ମୁଁ କେରକମ ବନଉଛି। ଆଉ ଆପଣମାନଙ୍କ ଆଶୀର୍ବାଦରେ ମୁଁ ଯାହା ଯେରକମ ବି ଜାଣେ ଆପଣମାନେ ଆଶୀର୍ବାଦ ମୋତେ କରନ୍ତୁ। ଚାଲନ୍ତୁ এই ଏଇଠି ଭିଡ଼ିଓ ମୁଁ ଅଟା ନେଇଛି, ଚିନି ଦେଇଦେବି। ଏହାକୁ ଟିକେ ଜଳ ଦେଇକି ଭଲ ଭାବରେ ଗୋଳେଇ ନେବି। ଏଇଠି ମୁଁ ନଡ଼ିଆ ତ ମୁଁ କୋରି ସାରିଛି ଦେଖୁଥିବେ, ସେଇରେ ମୁଁ ଚିନି ଦେଇଦେବି। ଆଉ ମୁଁ ଏଠିକି ଚିନି ଦେଇଦେଇଛି, ଆଉ ଚିନି ନଡ଼ିଆକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। এইটি ମୁଁ ଭଲ ଭାବରେ ଚିନି ନଡ଼ିଆକୁ ମିକ୍ସ କରିଦେଲି। ଏଠି ମୋର ହେଇଗଲା। ଏଥିରେ ମୁଁ କଢ଼ା ବସେଇବି। এইଠି ମୁଁ ନଡ଼ିଆଟା ନେଇଥିଲି, ଚିନି ନଡ଼ିଆ ମିକ୍ସ କରିବି, ତାକୁ ମୁଁ ଏଠି ଦେଇଦେବି। ସବୁ ନଡ଼ିଆ ମୁଁ ଦେଇଦେବି। ଆମର ଏଠି ପୁର ଗୋଟେ ବନେଇବା ପାଇଁ ଭଲ ଭାବରେ ନାଡ଼ି ଦେବି। ଆଉ ଛୁଆମାନେ ନା ଏଇ ଜଳଖିଆ ଖାଇତେ ବହୁତ ଭଲ ପାଆନ୍ତି। ଛୁଆମାନେ ତ ଫଟନ ଖାଇଦେବ। ମୋ ପୁଅ ତ ଆକୁ ହବା ମୁଁ ଖାଏ। ଆଉ ଆପଣମାନଙ୍କ ଘରେ ଆପଣମାନଙ୍କ ପିଲା କେରକମ ଖାଇ ମୋତେ କମେଣ୍ଟରେ କହିବେ। ଏଇଠି ମୁଁ ୟାକୁ ଟିକେ ଭଲ ଭାବରେ এইরকম ଭାଜି ନେବି। এইটি ଦେଖୁଥିବେ ମୋ ପୁରା ବଢିଆ ସେ ହେଇସାରିଛି। ମୁଁ ପୁରା ଏଇଠି ଭଜି ସାରିଛି। ଆଉ ଏଇଠି ୟାକୁ ମାତ୍ର ଉଲ୍ହେଇ ନେମି। ଆପଣମାନେ ବି ଘରେ ଥରେ ବନେଇବେ ଆଉ ଟ୍ରାଏ କରି ମୋତେ କହିବେ। ଏଇଠି ମୁଁ ଅଟା ଗୁଳେଇକି ଢଙ୍କେଇ ଦେଇଥିଲି। ଆଉ ଏଇଠି 15 ମିନିଟ୍ ପରେ ମୁଁ ଖୋଲିଛି। ଏରକମ ଫେସି ଦେବି। ଏହାର ମୁଁ ସାଇଜର ଗୁଳା ବନେଇନେବି। ଯେରକମ ଆପଣମାନେ ଅଟା ରୁଟି ବନେଇବେ ସେଇ ଅନୁସାରେ ଏହାକୁ ଗୁଳା ବନେଇ ନେବେ। ମୁଁ ଏଠି ସେଇ ଅନୁସାରେ ସବୁ ଗୁଳାକୁ ବନେଇନେବି। ଆଉ ଏଇ ଜଳଖିଆ ସକାଳ ସକାଳ ଛୁଆମାନେ ହିଁ ଖାଇତେ ବହୁତ ଭଲ ପାଆନ୍ତି। ଆଉ ୟାକୁ এইরকম ସବୁ ମୁଁ ୟାକୁ ଏଠି ସବୁ ଗୁଳା ଏরকম ବନେଇଦେବି। ଆପଣମାନେ ବି এইଭଳିଆ ଥରେ ବନେଇବେ। ଆଉ ଯଦି ଭଲ ଲାଗୁଥିବ ମୋ ଚ୍ୟାନେଲ ଗୀତା କିଚେନ ବ୍ଲଗକୁ ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିବେ। ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ କିଛି ନୂଆ ନୂଆ କରିବା ପାଇଁ ମୋତେ ବହୁତ ଭଲ ଲାଗିବ। ଏଇଠି ମୁଁ ଏরকম ସବୁ ଅଟାର ଗୁଳା ଏଇଠି କରିନେବି। ସବୁ ଅଟା এইଭଳିଆ ଭାବରେ এইরকম ସାଇଜ ଦେଇକି ଗୁଳା ଗୁଳା କରିନେବି। ଆଉ ୟାକୁ ଏরকম ଗୁଲ ଗୁଲ ଭଲ ଭାବରେ ମୁଁ ବେଲିବା ପାଇଁ এইরকম ସବୁ ସାଇଜ କରିନେବି। ଦେଖୁଥିବେ ଏଠି ସବୁ ଗୁଳା ଗୁଳାକୁ ଏଇଠି ଦେଖୁଥିବେ ମୁଁ ସବୁ ଏরকম ଭଲ ଭାବରେ ଗୁଲ ବନେଇ ଦେଇଛି। ଆଉ ୟା ପରେ ମୁଁ ଏଇଠି ଗୋଟେ ବେଲଣାରେ ୟାକୁ ସବୁ ବେଲି ନେବି। ଏଇଠି ଗୋଟେ ବେଲଣା ଆଣିଛି। ଏরকম ମୁଁ ୟାକୁ ବୁଡେଇ ଦେବି ଭଲ ଭାବରେ। ବୁଡେଇ ଦେଇକି ଏଇଠି ମୁଁ ରଖିଛି ବେଲି ଦେବି। ଟିକେ ଅଟା ଦେବି। ଆଉ ଅଟାଟା ବେଶୀ କାଠୁଆ ମାନେ ଗୁଳେଇବେନି, ନରମର ଗୁଳେଇବେ। এইরকম ସବୁ ଅଟା ଗୁଳାକୁ ମୁଁ ଏଇଠି ବେଲି ଦେଇ କରିନେଇଛି। ବେଲି ଦେଇଛି। ଆରି ଉପରେ এই যে পুরো ରଖିଥିନି ତାକୁ ଏরকম ଦେବି। এইরকম ଦେବି, ଟିକେ ଏପଟକୁ ଦେବି। ତାପରେ এই যে রুটিটাକୁ ମୁଁ ଏরকম ଭାଙ୍ଗ କରିଦେବି। ଦେଖୁଥିବେ এইরকম ମୁଁ ୟାକୁ ଭାଙ୍ଗ କରିଦେବି। ବେଲା ସାହାଯ୍ୟର এই ডাঙ্গ সাহায্যে ୟାକୁ ଟିକେ ଆଉ ମୁଣ୍ଡକୁ এইরকম ফুলিবନି। ଏଠି এটা ମୋର ହେଇଗଲା। ଦେଖୁଥିବେ এইরকম ଆପଣମାନେ ବେଲି ନେବେ।
ଆଉ ଗୋଟେ ସେଇরকম ଅଟାକୁ ମୁଁ ନେବି ଏଠି ଏପଟ ସେପଟ କରି ଅଟାଟା ଭଲ ଭାବରେ ଦେଇକି ତାକୁ ସେରକମ ମୁଁ ବେଲି ଦେବି। ଆପଣମାନେ ଚାହିଁଲେ ରୁଟିଟା କଟିଆ ବି କରିପାରିବେ, ବଡ଼ ବି କରିପାରିବେ, କିନ୍ତୁ ମୁଁ ଏଇଠି ପ୍ରାୟ ଏ ରୁଟିଟା ପତଳା ପତଳା କରିବେ। ଯେରকম ପତଳା ପତଳା ବନଉଛି ଆପଣମାନେ ସେରକମ ପତଳା ପତଳା ୟାକୁ ବନେଇବେ। ଆଉ ୟା ଉପରେ ଆଉ ଟିକେ ଅଟା ଦେଇଦେବେ। এইটি এরকম বেলে দেবি। এইটি ଆଉ ଟିକେ ପୁର ନେଇକି ଦେଇଦେବି। ଆଉ ମୁଁ ରୁଟିଟାକୁ এইরকম লଉটে দেବି। যেরকম পুরো ନ ବାହାରିବା ପାଇଁ ଏଇଠି ଆଉ যেরকম সেটা ବେଲୁଥିଲି ତାକୁ ହାତରେ ଭଲ ଭାବରେ ଚାପି ପାରିବେ, କିନ୍ତୁ ଏହାରି ସାହାଯ୍ୟରେ କଲେ ପ୍ୟାଡ୍ ଖୋଲିବନି। ଦେଖିବେ ଏরকম କଲେନି। ଏବେ ମୁଁ ଦିଟା ବେଲିଛି, ଏরকম ସବୁ ମୁଁ ବେଲି ନେବି। ଗ୍ୟାସଟା ଚାଲୁ କରିଦେଇଛି ଆଉ ଏଥିରେ ମୁଁ ତାୱା ବସେଇବି। ତାୱାରେ ମୁଁ କିଛି ରିଫାଇନ୍ ତେଲ ଦେଇଦେବି। ଆପଣମାନେ ଚାହିଁଲେ ଘିଅ ବି ଦେଇ ବନେଇ ପାରିବେ। ରିଫାଇନ୍ ତେଲ ଦେଇଦେଇଛି, ତାକୁ ମୁଁ ଏରକମ ଚାରିଆଡ଼େ ଭଲ ଭାବରେ ପକେଇଦେବି। ରୁଟି ବନେଇକି ରଖିଥିଲି ତାକୁ ମୁଁ ଏରକମ ଦେଇଦେବି, ଏରକମ ଦେଇଦେବି। ମତେ ଏପଟ ହେଇସାରିଲାଣି ବୋଧେ, ଦେଖିକି ଉଲଟେଇକି ଦେଖିବି। ଦେଖୁଥିବେ এইଭଳିଆ ଭାବରେ এই ରୁଟିଟାକୁ ଏରକମ ବନେଇଦେବେ। ଏଇଠି ଆଉ ଥରେ ମୁଁ ଏରକମ ଲଉଟେଇ ଦେବି। ଦେଖୁଥିବେ ମୋ ରୁଟିଟା ପୁରା ହେଇସାରିଛି। ୟାକୁ ମୁଁ ଏରକମ କାଢି ନେବି। ଟିକେ ତେଲ ଦେଇଦେବି, ଭଲ ଭାବରେ ଏରକମ ଚାରିଆଡ଼େ ମଖେଇଦେବି। ଆଉ ଗୋଟେ ପରଟା ମୁଁ ଆଉ ଗୋଟେ ଦେଇଦେବି। ଦେଖିଥିବେ ଆଉ ଗୋଟେ ଦେଇଦେଇଛି। ଆଉ ୟାକୁ ମୁଁ ସବୁ ଟିକେ ଲଉଟେଇକି ଦେଖିବି। ଦେଖୁଥିବେ এইরকম ଏପଟରେ ମୁଁ ଲଉଟେଇ ଦେବି ଆଉ କିଛି ସମୟ ୟାକୁ ମୁଁ ଏରକମ ଛାଡ଼ିଦେବି। ତାକୁ ମୁଁ ମୋ ଥାଳିକି କାଢ଼ି ନେବି। এইরকম ସବୁ ପରଟା ଆପଣମାନେ ବନେଇବେ। ଆଉ ଟିକେ ତେଲ ଦେଇଦେବି। ତେଲଟାକୁ ଚାରିଆଡ଼େ ମଖେଇଦେବି। এইটি ମୁଁ ପରଟାକୁ এইরকম ସବୁ ପରଟା ଉଠେଇ ନେବି। এইখানে পরোটা ବି দেখুଥିବେ এইরকম ସବୁ ପରଟା ଉଠେଇ ନେବି। এইଭଳିଆ ସବୁ এইଠି ଦେଖୁଥିବେ କେତେ ସୁନ୍ଦର ମୋ ପରଟା ସବୁ ମୁଁ ବନେଇ ଦେଇଛି। ଆଉ ୟାକୁ ମୁଁ ପିଲାମାନଙ୍କ ପାଇଁ ଟିଫିନ ଭରିବି। ଆଉ ଆପଣମାନେ ବି ନିହାତି এইরকম ପରଟା ବନେଇ ଖାଆନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଇଏ ନଡ଼ିଆର ଦେଖୁଥିବେ କେତେ ସୁନ୍ଦର ପୁରା ପୁରା ୟମି ଆଉ ଟେଷ୍ଟି ହେଲ୍ଦି। ଆପଣମାନେ ନିହାତି ବନେଇ ଖାଇବେ। ଯଦି ମତେ ଭଲ ଲାଗୁଥିବ ତ ନିହାତି ଭାବରେ ମୋ ଚ୍ୟାନେଲ ଗୀତା କିଚେନ ବ୍ଲଗରକୁ ନିହାତି ଭାବରେ ସବସ୍କ୍ରାଇବ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ এইরকম ଭଲ ଭଲ ଭିଡ଼ିଓ ଆଣି ଆପଣମାନଙ୍କ ପାଖକୁ ପହଞ୍ଚିଯିବି। এইଠି ମୋର ଟିଫିନ ରେଡି ହେଇଯାଇଛି। ମୁଁ ୟାକୁ ଏଥର ପ୍ୟାକ୍ କରିଦେଲି। ଆପଣମାନେ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହୁଛି, ବାଇ ବାଇ।